ସାର୍ ଯିବା ଗାଁକୁ। ଗାଁ ଲୋକମାନଙ୍କର ଅବସ୍ଥା ବହୁତ ଖରାପ। ଓହୋ ଆସ ଆସ ଯେ ଯିବା ଯେ ମୋ ଘୋଡ଼ାଟା କାହିଁ ମୁଁ ଯିବି କେମିତି? ସରି ସାର୍, ଆପଣଙ୍କ ଘୋଡ଼ାଟାକୁ ମୁଁ ବଞ୍ଚେଇ ପାରିଲିନି। ସାର୍ କଣ୍ଟ୍ରୋଲ, ସାର୍ କଣ୍ଟ୍ରୋଲ। କେମିତି ହେଇଗଲା ଏମିତି? ସାର୍ ବଜେଟରୁ ବି ଅଧିକ ଖର୍ଚ୍ଚ କରି ଘୋଡ଼ାଟା ଆଣିଥିଲୁ, ଲାଷ୍ଟକୁ ଡାଇରେକ୍ଟରର ବି ଚଢ଼ି ବିକିଲୁ। ହେଲେ କ'ଣ ହବ ସାର୍, ଘୋଡ଼ା ପାଇଁ ଖାଇବା ଆଣିପାରିଲୁନୁ, ଶେଷରେ ସେ ମରିଗଲା। ହଉ ସାର୍ କାନ୍ଦନ୍ତୁନି, ଚାଲ ଯିବା ଜଲ୍ଦି। ସାର୍ ଚାଲନ୍ତୁ, ଯିବା ଚାଲନ୍ତୁ, ସାର୍ ଯିବାନ୍ତୁ। ଆସନ୍ତୁ ଯିବା, ଆସନ୍ତୁ। ଘୋଡ଼ା ନା ମୋ ବାଲରେ ପଳେଇବ ତମେ। ସାର୍ ଉଠନ୍ତୁ, ଉଠନ୍ତୁ, ଜଲ୍ଦି ଯିବା, ଉଠନ୍ତୁ। କ'ଣ ହେଲା, କ'ଣ ହେଲା ସାର୍? ସାର୍ କ'ଣ ହେଲା? ସାର୍ କ'ଣ ହେଲା ସାର୍? ସାର୍ ତମର କ'ଣ ହେଲା ସାର୍? ସାର୍ ଏଇଟା ହେଲା ଆପଣଙ୍କର କ୍ୱାର୍ଟର। ଆଠୁ ଆଉ ଭଲ କ୍ୱାର୍ଟର ଆମର ଏରିଆରେ କିଛି ନାହିଁ। ସାର୍ ରାତିରେ ଟବଲ ଫବଲ ପିନ୍ଧିକି ଶୋଇବେନି। କ'ଣ ହେଲା କି? ସାର୍ ରାତିରେ ଦେଖିକି ଶୋଇବେ, ଏ ଏରିଆରେ ବେଶୀ ସାପ, ପିଚାରେ ପଶିଯିବ। ଏରିଆରେ ପ୍ରବଳ ମଛା କି? ସାର୍ ସେଇଥିପାଇଁ ତ ଆପଣଙ୍କୁ ଡାକା ହେଇଛି। ଏଇ ମଶା ଯୋଗୁରୁ କେତେ ଲୋକ ମ୍ୟାଲେରିଆରେ ମରିଗଲେ। ସାର୍ ଆପଣ ଏବେ ଶୋଇପଡ଼ନ୍ତୁ, ମୁଁ କାଲି ସକାଳେ ଆସୁଛି। ସାର୍ ଉଠନ୍ତୁ, ଉଠନ୍ତୁ, ସକାଳ ହେଲାଣି ପରା। ଉଠନ୍ତୁ ସାର୍, ଉଠନ୍ତୁ ସାର୍। ଏ ପ୍ରଭୁ, ଏ ଡକ୍ଟର ଲୋକ ବଞ୍ଚେଇବା ପାଇଁ ଆସିଥିଲା, ନିଜେ ମରିଗଲା।